ସକାଳୁ ଆଜି ଗଣେଶ ପୂଜାରେ ଆସନ୍ତୁ କରିବା କଡ଼େଇ ପିଠା। ପିଠା ପାଇଁ ଆମକୁ ଦରକାର ଫାଳେ ନଡ଼ିଆର ନଡ଼ିଆ କୋରା ଏବଂ ଗୁଡ଼ ଆଉ ତା ସହିତ ବିରି ଚାଉଳର ଆଣ। 10-12 ଘଣ୍ଟା ଆଗରୁ ଆମେ ଏ ଆଣଟିକୁ ବାଟିକୁ ରଖିଥିବା, ଯାହାଫଳରେ ଆମର ପିଠାଟି ନରମ ହେବ। ଏଠି ଆମେ ପୁରକୁ ଭାଜି ନେବା। ପ୍ରଥମେ ଗୁଡ଼ ଆଉ ନଡ଼ିଆକୁ ଆମେ ଭଲ ଭାବେ ଭାଜିଦେବା। ପୁରରୁ ଟିକେ ପାଣି ମରିଗଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପିଠା ପାଇଁ ଆମେ କଡ଼େଇଟିଏ ବସେଇ ତା ଦେହରେ କିଛି ତେଲ ଦେବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇରେ ଆମେ ଏବେ କିଛି ଆଣ ଦେଇଦେବା। ଯେତିକି ହିସାବରେ ମୋଟା ଦରକାର, ଆପଣ ସେଇ ହିସାବରେ ଆଣ ଦେବେ। ଆମେ ଏବେ ଗରମ ତେଲ କଡ଼େଇରେ 2ରୁ 3 ଡେଙ୍କି ପିଠଉକୁ ଦେଇଦେବା। ତ ହୋଇ ରହିଥିବା ନଡ଼ିଆ ପୁରକୁ ଦେଇଦେବା। ଉପରେ ଆମେ ଭଲ ଭାବେ ପୁରକୁ ଦେଇ ସାରିଲା ପରେ ଆମେ ସେଥିରେ ଏବେ ପୁଣି ଥରେ ଆଣ ଦେବା। ଏମିତି ଆମେ ସେଥିରେ ଆଣ ଦେବା, ଯେମିତି ଆମକୁ ପୁର ଉପରେ ଦେଖା ନଯିବ। ଏବେ ଆମର ପୁର ଉପରେ ଭଲ ଭାବେ ଆଣ କଭର ହେଇଗଲା। ଆମେ ଏବେ ତାକୁ 15 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା ସିଝିବା ପାଇଁ। ମିନିଟ୍ ପରେ ଆମେ ଘୋଡ଼ଣୀ ଆଡ଼େଇ ଦେଖିବା ଏବଂ ତାକୁ ଆଉଥରେ ଲେଉଟେଇ ଦେବା। ଲେଉଟେଇ ସାରିଲା ପରେ 5ରୁ 7 ମିନିଟ୍ ଆମେ ଆଉ ସିଝିବାକୁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ପୁର ଦିଆ କଡ଼େଇ ପିଠା କୁ ଆପଣ ଆଜି ଗଣେଶ ପୂଜାରେ ବନେଇକି ଖାଆନ୍ତୁ।